ସିଏ ସତ୍ୟ, ସିଏ ନିତ୍ୟ, ସୂର୍ଯ୍ୟ ପରି ନୂତନ ସକାଳର ଅନୁସନ୍ଧାନୀ। ନିଜ ପରିକଳ୍ପନାର ନବରଙ୍ଗରେ ସେ ଗଢ଼ି ତୋଳିଛି ଏପରି ଏକ ଅପରୂପ ରଙ୍ଗମହଲ। ପ୍ରତ୍ୟେକ ଦର୍ଶକ ହୃଦୟରେ ଭରି ଦେଇଛି ନୂଆ ଚେତନାର ରଙ୍ଗ, ନୂଆ ସମ୍ଭାବନାର ରଙ୍ଗ, ନୂଆ ଉନ୍ମାଦନାର ରଙ୍ଗ। ରଙ୍ଗରେ ରଙ୍ଗରେ ରଙ୍ଗାୟିତ କରି ସାରା ଓଡ଼ିଶାରେ ସେ ଉଡ଼ାଉଛି ସ୍ନେହ, ପ୍ରେମ, ସତ୍ୟ, ଶାନ୍ତି, ମୈତ୍ରୀ ଓ ସଂହତିର ତ୍ରିରଙ୍ଗା ପତାକା।